ଯୁବଶକ୍ତି। ସମ୍ବେଦନା ଓ ସାହସର ସଘନତାରେ ଯୁବଶକ୍ତି ପ୍ରଜ୍ୱଳିତ ହୋଇଥାଏ। ଯେଉଁଠି ଭାବନା ଉଛୁଳି ଉଠେ ଏବଂ ସାହସ ଜାଗି ଉଠେ, ସେଇଠି ହିଁ ଯୌବନର ଅଗ୍ନିଶକ୍ତିର ଲେଲିହାନ ଶିଖାରେ ପରିବର୍ତ୍ତିତ ହେବାକୁ ତତ୍ପର ହୋଇଉଠେ। ବିପରୀତତା ଏହାକୁ ପ୍ରେରିତ କରେ, ବିଷମତାରୁ ଏହାକୁ ଉତ୍ସାହ ପ୍ରାପ୍ତ ହୋଇଥାଏ ଏବଂ ସମସ୍ୟାର ସମ୍ବେଦନା ଏଥିରେ ନୂତନ ଶକ୍ତି ସଞ୍ଚାର କରେ। ପରାଜିତ ମନ ଓ କ୍ଳାନ୍ତ ଶରୀର ନେଇ କେହି କେବେ ଯୁବା ହୋଇପାରିବ ନାହିଁ। ପୁଣି ବୟସର ଅନୁପାତ ଯାହା କିଛି ହେଉନା କାହିଁକି, ଯେଉଁଠି ଶକ୍ତିର ତୋଫାନ ତାର ସମ୍ପୂର୍ଣ୍ଣ ପ୍ରଚଣ୍ଡତା ସହିତ ସକ୍ରିୟ, ସେଇଠି ହିଁ ଯୌବନ ଅବସ୍ଥାନ କରେ। ସେ ତାର ମହାବେଗ ଦ୍ୱାରା ସମସ୍ୟାର ଗିରିଶିଖରକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଇ ବିଷମତାର ମହାବଟକୁ ମୂଳୋତ୍ପାଟନ କରେ ଏବଂ ବିପରୀତତାର ଖାଲ ଖମାଗୁଡ଼ିକୁ ସମତଳ କରି ଚାଲେ। ଏପରି ଅଛି କ'ଣ, ଯାହା ଯୁବା କରି ନ ପାରିବ? ଏଭଳି କେଉଁ କଠିନତା ରହିଛି, ଯାହା ତାର ଶକ୍ତିକୁ ବାନ୍ଧି ରଖିପାରିବ? ଆରେ, ସେହି ଯୁବାଶକ୍ତିକୁ ହିଁ କ'ଣ, ଯାହାକୁ କୌଣସି ଅବରୋଧ ଅଟକାଇ ପାରିବ ନାହିଁ? ରାଣୀ ଲକ୍ଷ୍ମୀବାଈ, ବୀର ସୁଭାଷ, ସ୍ୱାମୀ ବିବେକାନନ୍ଦ, ଶହୀଦ ଜଗତ ସିଂ ଆଦି ରୂପେ ଏହାର ଅଗଣିତ ଦାୟାଦ ପ୍ରକଟ ହୋଇଛନ୍ତି। ଏହି ପ୍ରକ୍ରିୟା ଆଜି ମଧ୍ୟ ସକ୍ରିୟ। ଦେହର ମହାବଳ, ପ୍ରତିଭାର ପରାକାଷ୍ଠା, ଆତ୍ମାର ପରମ ତେଜ ଏବଂ ସର୍ବୋପରି ମହାନ ଉଦ୍ଦେଶ୍ୟ ପାଇଁ ଏସବୁକୁ ଉତ୍ସର୍ଗ କରିଦେବାର ବଳିଦାନୀ ସାହସ ଦ୍ୱାରା ଯୁବାଶକ୍ତି ଅସମ୍ଭବକୁ ସମ୍ଭବ କରିଆସିଛି। ଧ୍ୟାନ ଦେବାର କଥା ଯେ ଯୌବନରେ ସମସ୍ତଙ୍କୁ ତ ଶକ୍ତିର ମହାନଦାନ ମିଳିଥାଏ, କିନ୍ତୁ ଯେଉଁଠି ଏହାର ସଦୁପଯୋଗ ହୁଏ, ସେଇଠି ଏହା ଅକ୍ଷୁଣ୍ଣ ରହେ। ଅନ୍ୟଥା ଟିକିଏ ମଧ୍ୟ ଦୁରୁପଯୋଗ ହେଲେ ଶକ୍ତି ହୋଇଯାଏ ଯୌବନର ସଂହାରକ। କଳଙ୍କର କାଳିମା ଅନ୍ଧାରରେ ଏହାର ପ୍ରଭା ହୋଇଯାଏ ବିଲୀନ। ଏଥିପାଇଁ ଯୁବ ଜୀବନର ଶକ୍ତି ସମ୍ପନ୍ନତା ସାର୍ଥକ ଯୌବନରେ ହିଁ ସମ୍ବର୍ଦ୍ଧିତ ହୋଇଥାଏ। ଅଖଣ୍ଡ ଜ୍ୟୋତି, ଡିସେମ୍ବର ମାସ 2006 ମସିହା, ପୃଷ୍ଠା ସଂଖ୍ୟା 3। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।